ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବି। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ମୁଁ ମୋର 1000 ସବସ୍କ୍ରାଇବର ଓ 4000 ଘଣ୍ଟା ୱାଚ୍ ଟାଇମ୍ ପୂର୍ଣ୍ଣ ହୋଇଯାଇଛି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ବଡ଼ମାନଙ୍କୁ ମଥାନତ କରି ପ୍ରଣାମ ଜଣାଉଛି। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ ଆଉ ମୋତେ ଆଗକୁ ଆଗକୁ ନେଇ ଚାଲନ୍ତୁ। ଆଶା କରୁଛି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେବି ଆଉ ମୋର କ୍ୟାମେରା ସାଇ ନେଚର ଯେଉଁ ଅଛି ସେଥିପାଇଁ ଦୂର କରିବାକୁ ଟିକେ ଚେଷ୍ଟା କରିବି। ଆଉ କ୍ୟାମେରା ଫ୍ରଣ୍ଟକୁ ଆସିକରି କଥା ହେବାକୁ ମୋତେ ଟିକେ କଷ୍ଟ ଲାଗୁଛି, ଯେହେତୁ ମୁଁ ନୂଆ ନୂଆ ବ୍ଲଗିଂ କରୁଛି। ଗାଁର ଆଉ ଚାଲିଚଳଣି ଆଉ ଆମେ କେମିତି ଖାଦ୍ୟ ରୋଷେଇ କରୁ ଆଉ କେମିତି ଚଳୁ, ଚାଷବାସ, ଏଇ ବିଷୟରେ ମୋର ଭିଡ଼ିଓ ଆପଣଙ୍କୁ ମୁଁ ଦେଉଛି। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବେ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ ଅଲ୍ ଅପସନ୍ରେ କ୍ଲିକ୍ କରିବେ। ତାଦ୍ଵାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ବାଏ।